ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ let's learn ସମଥିଙ୍ଗକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ତ ଆମ ଚାରିପାଖରେ ଆମେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖିଥାଉ। ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖିଥାଉ। ଯେମିତିକି ଉଦାହରଣ ସ୍ୱରୂପ କ'ଣ ନା, ଉଦାହରଣ ସ୍ୱରୂପ କ୍ଷୀରରୁ ଦହି ହେଇଥାଏ, ପାଉଁରୁଟିଟି କ'ଣ ହେଇଥାଏ ନା ଫିମ୍ପି ଲାଗିଯାଇଥାଏ। ଏଗୁଡ଼ିକ ମଧ୍ୟ ପରିବର୍ତ୍ତନ। ସେମିତି ଚାଉଳରୁ ଭାତ ହେଇଥାଏ। ପରିବର୍ତ୍ତନ ହେଉଛି ଗୋଟେ ଜିନିଷର ଆଉ ଗୋଟେ ଜିନିଷକୁ ପରିବର୍ତ୍ତନ ହେଉଛି। ତ ପରିବର୍ତ୍ତନକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ମନୁଷ୍ୟ ସେଇଭଳିଆ ପରିବର୍ତ୍ତନ ହେଉଛି ମନୁଷ୍ୟକୃତ ପରିବର୍ତ୍ତନ ଏବଂ ପ୍ରାକୃତିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ ମନୁଷ୍ୟ ଦ୍ୱାରା ହେଇଥାଏ, ତାହାକୁ କୁହାଯାଉଛି ମନୁଷ୍ୟକୃତ ପରିବର୍ତ୍ତନ ଏବଂ ଯେଉଁ ପରିବର୍ତ୍ତନ ପ୍ରକୃତି ଦ୍ୱାରା ବା ପ୍ରକୃତିରୁ ହେଇଥାଏ, ତାହାକୁ ଆମେ କହିଥାଉ ପ୍ରାକୃତିକ ପରିବର୍ତ୍ତନ। ତ ସେଇଭଳିଆ କିଛି ମନୁଷ୍ୟକୃତ ପରିବର୍ତ୍ତନ ଏବଂ ପ୍ରାକୃତିକ ପରିବର୍ତ୍ତନ ବିଷୟରେ ଆଜି ଆଲୋଚନା କରିବା। ତ ପ୍ରଥମେ ଦେଖିବା, ଗୋଟିଏ ଫୁଲ କ'ଣ ହେଉଛି? ଫୁଲରୁ ଫଳ ହେଉଛି। ଫୁଲରୁ ଫଳ ହେଇଥାଏ, ତାହେଲେ ଇଏ କେଉଁ ପ୍ରକାର ପରିବର୍ତ୍ତନ ଯିବ? ଇଏ ହେଉଛି ପ୍ରାକୃତିକ ପରିବର୍ତ୍ତନ। ସେଇଭଳି ଆମେ ଯଦି ଦେଖିବା, କ'ଣ ହେଉଛି ନା ଭୂମିକମ୍ପ ଦ୍ୱାରା କ'ଣ ହେଉଛି? ମାଟି ଫାଟି ଯାଉଛି। ତାହେଲେ ଇଏ ଗୋଟେ ପରିବର୍ତ୍ତନ ହେଉଛି ଯେ ମାଟି ଫାଟିଯିବା, ଇଏ ଗୋଟେ ପ୍ରକାର ଇଏ ପରିବର୍ତ୍ତନ ହେଉଛି ପ୍ରାକୃତିକ ପରିବର୍ତ୍ତନ। ଏ ପ୍ରକୃତିରୁ ହୋଇଥାଏ ଭୂମିକମ୍ପ। ସେଇଭଳି ଆମେ ଦେଖିବା ବରଫରୁ ଜଳ, ଜଳ ହେବା। ଇଏ ଯଦି ଆମେ ବରଫକୁ ଗରମ କରି କରିବା, ଗରମ କଲେ କ'ଣ ହେବ ନା ଜଳ ହେବ। ତାହେଲେ ଇଏ ହେଇଯିବ ମନୁଷ୍ୟକୃତ ପରିବର୍ତ୍ତନ। ଆଉ ଯଦି ଆମେ ସୂର୍ଯ୍ୟାଲୋକରେ ଯଦି ଗରମ ହେଇକି ସିଏ ଜଳରେ ପରିଣତ ହେଲା, ତାହେଲେ ସିଏ କେଉଁ ପ୍ରକାର ପରିବର୍ତ୍ତନ ହେବ ନା ସିଏ ପ୍ରାକୃତିକ ପରିବର୍ତ୍ତନ ହେବ। ସେହିପରି ଦେଖିବା, କଞ୍ଚା ଫଳଟିଏ ଧୀରେ ଧୀରେ କ'ଣ ହେଉଛି ନା ସେ ପାଚୁଛି। ତାହେଲେ ଇଏ ମଧ୍ୟ ପରିବର୍ତ୍ତନ, କଞ୍ଚାରୁ ପାଚିଲାକୁ ଯିବା। ତାହେଲେ ଇଏ ହେଉଛି ପ୍ରାକୃତିକ ପରିବର୍ତ୍ତନ। ସେଇଭଳି ଗ୍ଲାସଟାକୁ ଭାଙ୍ଗିଦେବା, ତାହେଲେ ଇଏ କେଉଁ ପ୍ରକାର ପରିବର୍ତ୍ତନ ନା ମନୁଷ୍ୟକୃତ ପରିବର୍ତ୍ତନ। ସେହିପରି କ୍ଷୀରରୁ ଦହି ହେବା, କ୍ଷୀରରୁ ଦହି ହେଉଛି, ଇଏ ହେଉଛି ପ୍ରାକୃତିକ ପରିବର୍ତ୍ତନ। ତ ଏଇଭଳି ରହିଛି ପରିବର୍ତ୍ତନ, ମନୁଷ୍ୟକୃତ, ପ୍ରାକୃତିକ ପରିବର୍ତ୍ତନ।